ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ସୁସ୍ଥରେ ଥିବେ ଆଉ ଭଲରେ ଥିବେ। ବ୍ଲଗ୍ ଆରମ୍ଭ କରିନି ହେଁ, ମୋ ହଜବେଣ୍ଡଙ୍କର ଭୁଜା ଖିଆ ପ୍ରବଳ ମନ ହେଇଛି। ସେକ୍ ନ ଖାଇକି ସେ ଆଜି ଖାଇବେ ଭୁଜା। ଭୁଜା, ଆଳୁ ପୋଟଳ କଷା, ଆମ୍ବ ଚଟୁଣି, ବାଇଗଣୀ, ଚେନାଚୁର ଦେଇକି ସେ ଆଜି ଭୁଜା ଖାଇବେ। ମୁଁ କହିଲାରୁ ସେ କହିଲେ, "ସପ୍ତାହରେ ମୋତେ ତ ଗୋଟେ ଦିନ ଦିଅ ଯେ କି ମୁଁ ନିଜ ଇଚ୍ଛାରେ ମୁଁ ଖାଏ।" ଆଚ୍ଛା ହଉ, ଖାଅ, କିଛି ମନା ନାହିଁ। ତାପରେ ମୁଁ ନିଜେ ଖାଇ ଖୁଆଇକି ଚାଲି ଆଇନି। ମୋ ଶାଶୁ ନଖ କାଟୁଛନ୍ତି, ମୋତେ ଡାକ ପକେଇଲେ, "ସୁମି, ଏ ନଖ ଟିକେ କାଟିଦିଅ।" ମୁଁ ପଳେଇ ଆଇନି ତାଙ୍କ ନଖ କାଟତେ। ସେ ବ୍ଲେଡ଼୍ରେ କାଟୁଥିଲେ, ତାଙ୍କ ରକ୍ତ ବାହାରି ହେଇଛି। ସେ ଯେ କାଟୁଥିଲେ, ମୁଁ ଆଉ ଜାଣେ ନାହିଁ ଯେ ସେ କାଟୁଥିଲେ। ତାଙ୍କ ଆଖିରେ ବି ଦିଶେ ନାହିଁ। ଆଉ ସେ ନହିଁ ଧାପିକି ବି ସେ ଟିକେ ବଙ୍କେଇକି ନଖଟା କାଟିବେ, ସେଟା ସେ ପାରନ୍ତିନି। ସେ ପାଇଁକି ମୁଁ କାଟିଦେନି ତାଙ୍କର। କାଟି ସାରିଲା ପରେ ଆଜି ଛତୁଆ ଗୁଣ୍ଡି ବନେଇବାର ଥିଲା। ମୁଁ ଏମିତି ବୁଟକୁ କିଣି ଆଣିକି ମୁଁ ଭାଜେ, କିନ୍ତୁ ଦୁଇ ପ୍ୟାକେଟ୍ ବୁଟ ଥିଲା ତ ସେଟା ମୁଁ ଛତୁଆ ଗୁଣ୍ଡିରେ କି ଦେମି ବୋଲିକି ବହୁତ ଭାବିଦେନି। ସେ ପାଇଁକି ଉପରେ କି ଏ ଭାଜା କିଣା ବୁଟରେ କି ଚୁପା ଗୁଡ଼ାକ ମୋଟା ଥାଏ। ତାକୁ କିଛି କିଛି ଯେତେ ପର୍ଯ୍ୟନ୍ତ ଛଡ଼େଇ ହେଉଛି, ମୁଁ ତାକୁ ଛଡ଼େଇ ଦେନି। ଛଡ଼େଇ ଦେଇକି ତା ଚୁପା ବାହାର କରିକି ମୁଁ ତାକୁ ରଖିଦେନି। ଆସିକି ଶୀଘ୍ର ଶୀଘ୍ର କି ହିଞ୍ଚୁଡ଼ ତରକାରୀ ରାନ୍ଧିନି। ହିଞ୍ଚୁଡ଼ ସବୁ କାଟା ଥିଲା, ଶାଗ କାଟା ଥିଲା, ସବୁ ରକମ ସଜ ଥିଲା। ହିଞ୍ଚୁଡ଼ ତରକାରୀ ସବୁ ଫଟାଫଟକି ଆସିକି ରାନ୍ଧିଦେନି। ତାପରେ ହିଞ୍ଚୁଡ଼ ତ ରାନ୍ଧି ତ ସେଇଆ ହୁଏନି, ପୁଣି ଅଝାଳ ହିଞ୍ଚୁଡ଼ ରାନ୍ଧତେ ପଡ଼ିବ। ଅଝାଳ ହିଞ୍ଚୁଡ଼, ଝାଳ ହିଞ୍ଚୁଡ଼ ରାନ୍ଧତେ ପଡ଼ିବ। ତାପରେ ଶାଗ, କଖୁରୀ ଶାଗ ଆରମ୍ଭ ହେଲା। କଖୁରୀ ଶାଗ କାଟା ହେଇକି ଆଗ ଦିନ ଅଧା ହେଇଥିଲା, ଆଜି ଅଧା ହେଲା। ଏଇ ଯେ ଅଧା ହେଲା, ଆଗ ଦିନ ସେ ପଡ଼ିଥିଲା, ପରିବା ପଡ଼ିଥିଲା। ଏଇଟା ପରିବା ପଡ଼ିଲାନି, କେବଳ ରସୁଣ ଦେଇକି ହେଲା। ସେଥିରେ କି ଆଉ ସୋରିଷ ପଡ଼ିନାହିଁ। ତାପରେ ତରକାରୀ ଆମର ବହୁତ ଦିନରୁ ଥିଲା, କଲରା ଥିଲା, ତାକୁ କାଟା ହେଲା। କଲରାକୁ କାଟିକି ଭାଜିଦେନି। ତାପରେ ଛତୁକୁ ବାଟିକି ବଡ଼ା କରିଦେନି। ଏତିକି ଆମ ତରକାରୀ ଆଜି ହେଇଥିଲା। ତାପରେ ଛତୁଆ ରାନ୍ଧା ସରିଲା ପରେ ସେଇ କଡ଼ାରେ କି ମୁଁ ଛତୁଆ ଗୁଣ୍ଡି ପାଇଁକି ଏଠି ମୁଁ ଚୁଡ଼ା ଭାଜିକି ସେଥିରେ କି ଚୁଡ଼ାରେ କି ଓଟ୍ସ, ତାପରେ ସେଥିରେ କି ଗହମ, ତାପରେ ଏଇ ଯେ ଜିନିଷଟା ଦେଖିବେ, ମୁଁ ତାକୁ ଧୋଇକି ଶୁଖେଇଥିଲି। ଏସବୁ ଜିନିଷ ଗୁଡ଼ାକ ମୁଁ ଧୋଇକି ଶୁଖେଇ ଦିଏ। ତାପରେ ଏଠି ମାଣ୍ଡିଆ, ତାପରେ ମଖାନା। ମୁଁ ପୁରା ଭୁଲି ଯାଇଛି ଯେ କି ଅଳ୍ପ ମଖାନା ମୋ ପାଖରେ ଥିଲା। ମୋ ଛୋଟ ପୁଅଟା ଖାଏ, ସେଥିରେ କି ମଖାନା ପକେଇଦେନି। ତାପରେ କାଜୁ, ଆଲମଣ୍ଡ, ଏତିକି ମୁଁ ଦିଏ। ଆଉ ତ ଓଟ୍ସ ତ ଦିଆ ହୁଏ କି। ଆଉ ଯଦି କିଏ ଯଦି ଜାଣିଥିବେ ଯଦି ଛତୁଆ ଗୁଣ୍ଡରେ ଆଉ କିଛି ପଡ଼େ, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ। ଆହୁରି ବହୁତ କିଛି ଦିଅନ୍ତି, ମକା ଦିଅନ୍ତି, ତାପରେ ସୋୟାବିନ୍ ମଞ୍ଜି ଦିଅନ୍ତି, ଆହୁରି ବହୁତ କିଛି ଦିଅନ୍ତି। ବାକି ମୁଁ ଏତିକି ମୋ ଛୁଆକୁ ଖୁଏଇଛି, ଏଥିରେ କି ମୋତେ କୌଣସି ଏକ୍ସପେରିମେଣ୍ଟ କରତେ ଇଚ୍ଛା ହୁଏନି। ସେ ଛତୁଆ ଗୁଣ୍ଡି କରିସାରିଲା ପରେ, ଭାଜିକି ରଖି ସାରିଲା ପରେ, ତାପରେ ମୁଁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ କି ମୁଁ ଛୁଆ ପାଇଁକି ପିଠା କରିଥିଲି। ପିଠାରେ ପଡ଼ିଥିଲା ଚୁଡ଼ା, ସୁଜି, ମାଣ୍ଡିଆ ଅଳ୍ପ, ବିରି, ତାକୁ ପିଆଜ ଦେଇ, କଞ୍ଚା ଲଙ୍କା, ଭୃଷଙ୍ଗା ପତ୍ର ଦେଇକି ତାକୁ ମୁଁ ପିଠା କରିଆନି। ଖାଇବେ କାହିଁକି ନା ସସ୍। ମୁଁ ମନା କଲି ଯେ ଛୁଆ ସସ୍ ଖାଆ ନା, ଟଙ୍କାକିଆ ସସ୍ କେଉଁଠି ଗୋଟେ ପାଇଛି ତ ସେଇ ସସ୍ ଦେଇକି ସେ ପିଠା ଖାଇବ। ହଉ, ଆଉ ମୁଁ ତ ଖାଲି ଛୁଆ ପାଇଁ କଲେ ହେବନି, ଆହୁରି ଘରେ ଆମ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁକି ବି କରିଦେଲି, ସେମାନେ ଖାଇଦେଲେ। ତାପରେ ଏଇ ଯେ ଛତୁଆ ଗୁଣ୍ଡ ପାଇଁ ଯେ ମୁଁ ଭାଜିଥିଲି ଛତୁଆ ଗୁଡ଼ାକ ସବୁ, ଆମ ନିଜ ଘର ହଲର ଅଛି। ଏଇଟା ହେଲା ଆମର ଦୁଇଟା ହଲର। ଏଟା ଗୋଟେ ବଡ଼ ହଲର, ତା ପାଖରେ କି ଗୋଟେ ଅଛି ଛୋଟ ହଲର। ଏଇ ହଲରରେ କି ଆମର ଧାନ କୁଟା ହୁଏ, ହଳଦୀ କୁଟା ହୁଏ, ଯାହା କୁଟିବା ଜିନିଷ ସେଥିରେ ସବୁ କୁଟା ହୁଏ। କି ଲୋକମାନେ ବି ଦିଅନ୍ତି କୁଟିବା ପାଇଁକି। ଘର ତ ସବୁ କୁଟା ହୁଏ ହୁଏ, ଲୋକମାନଙ୍କୁ ପାଇଁକି ବି କୁଟା ହୁଏ। ଆଉ ଏଇ ହଲରରେ କି ଆମ ଛତୁଆ ଗୁଣ୍ଡି କୁଟା ହୁଏ। ଗ୍ରାଇଣ୍ଡର ଆମ କୁଟିନି, କାହିଁକିନା ଗ୍ରାଇଣ୍ଡର ପୁଣି କୁଟ, ପୁଣି ଚଲାଅ, ସେତେ ଧନ୍ଦା କିଏ କରିବ? ସେଇ ପାଇଁକି ଆମର ଏଇ ହଲରରେ କି ଆମେ କୁଟିଦେଲେ। କିନ୍ତୁ ଏ ହଲରେ କିସ ହୁଏ, ଏତେ ଫାଇନ୍ ହେଇକି କୁଟେ, ପୁରା ପରିଷ୍କାର। ଟିକେ ସମୟ ନିଏ। ବଡ଼ ବଡ଼ ହଲର ଗୁଡ଼ାକ ଯେମିତି ଶୀଘ୍ର ହେଇଯାଏ, ଏ ଛୋଟିଆ ହଲର ଗୁଡ଼ାକ ଟିକେ ସମୟ ନେବ। ସମୟ ମାନେ ଟିକେ ଯଦି ବଡ଼ ହଲରଠୁ ଯଦି ମିନିଟେ ଖଣ୍ଡେ ଯଦି କମ୍ ଥିବ, ମାନେ ସେ ଏଇ ହଲର ଗୁଡ଼ାକ ପରିଷ୍କାର ହେଇକି। ଆଉ ଏଥିରେ ଗୋଟେ ଭଲ ଜିନିଷ, ଧାନ ଏଇ ଯେ ହଲରର ଧାନଟା ଯେତେବେଳେ କୁଟା ହୁଏ ନା, ସେତେବେଳେ କୁଣ୍ଡା, ତୁଷ ଏଗୁଡ଼ାକ ସବୁ ଅଲଗା କରିଦିଏ। ପୁରା ଧାନ ଆଉ ଗୁଟ ଗୁଟିକା ହେଇକି ଧାନ ଗୁଡ଼ାକ ସବୁ କୁଟିକି ଆସେ ଆମର। ଆଉ ସେ ଚଲିତେ ହୁଏନି, ଏଟା କରତେ ହୁଏନି। ବହୁତ ରକମ ବଡ଼ ବଡ଼ ହଲରଠୁ ଏଇଟା ଭଲ ହଲରଟା। ଆଉ ମୋତେ ଯଦି ଚ୍ୟାନେଲକୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। କାରଣ ନା ମୁଁ ଏ ଭୋଗରେଇ ଝିଅ। ଆପଣ ଯଦି ମୋତେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋ ଚ୍ୟାନେଲଟା ଆଗକୁ ଯିବ। ଆଗକୁ ଗଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ସେୟାର କଲେ ମୋତେ ବି ଭଲ ଲାଗିବ, ଆପଣ ଯଦି ସବସ୍କ୍ରାଇବ୍ କରିବେ। ଦେଖାହେବ ଆଗ ବ୍ଲଗ୍କୁ। ରହିଲି, ଜୟ ଜଗନ୍ନାଥ।